କରୋନା ସମସ୍ୟା ଭଳି ବିପତ୍ତି ନିମନ୍ତେ ଲକ୍ଡାଉନ୍ ସ୍ଥିତିକୁ ନେଇ ଆଜି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଢେଙ୍କାନାଳ ଗସ୍ତ କରିଛନ୍ତି। ସମଗ୍ର ଜିଲ୍ଲାରେ ଲକ୍ଡାଉନ୍ର ସ୍ଥିତିକୁ ନେଇ ପୋଲିସ ଡିଜି ବହୁ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ପାଇଁ ଢେଙ୍କାନାଳ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପହଞ୍ଚି ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଅନୁପମ ଜେମ୍ସ, ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ ଏବଂ ପୋଲିସ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।